ଏହି ଭିଟାମିନ୍ ଅଭାବରୁ ଶରୀରରୁ ଆସେ ଦୁର୍ଗନ୍ଧ। ଜାଣନ୍ତୁ କେମିତି ପାଇବେ ରକ୍ଷା। ଗ୍ରୀଷ୍ମ ଋତୁରେ ସାଧାରଣ ଭାବେ ଶରୀରରେ ଅତ୍ୟଧିକ ଝାଳ ବୋହିବା ସହ ଦୁର୍ଗନ୍ଧ ଭଳି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁମାନେ ଅଧିକ ଝାଳ ବୋହିଥାଏ ସେମାନଙ୍କ ପାଇଁ ଏହି ଋତୁ ଖୁବ୍ କଷ୍ଟରେ ହୋଇଥାଏ। ଝାଳର ଦୁର୍ଗନ୍ଧ ପାଇଁ ଅନେକ ସମୟରେ ଲଜ୍ଜିତ ହେବାକୁ ପଡ଼ିଥାଏ। ଗ୍ରୀଷ୍ମ ସମୟରେ ଝାଳର ଗନ୍ଧ ସ୍ରାବଜନନୀର ସ୍ଥଳରେ ଏକ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି। ଏଭଳି କ୍ଷେତ୍ରରେ ବ୍ୟକ୍ତି ଜଣକ ସାଧାରଣତଃ ଶରୀରରେ ଅନେକ କାରଣ ପାଇଁ ଅତ୍ୟନ୍ତ ଝାଳ ବାହାରିଥାଏ। ଏଥିରେ ଭିଟାମିନ୍ ଅଭାବରୁ ମୁଖ୍ୟ ଭୂମିକା ଗ୍ରହଣ କରେ। ଭିଟାମିନ୍ ଡି ଅଭାବରୁ ଶରୀରରେ ଅତ୍ୟଧିକ ଝାଳ ବୋହିଥାଏ। ମୁଣ୍ଡରୁ ମଧ୍ୟ ଝାଳ ବାହାରିଥାଏ। ଏଭଳି ସମସ୍ୟାରେ ଦେଖାଦେଲେ ଏହି ସହିତ ଭିଟାମିନ୍ ଅଭାବରୁ ଥକାପଣ, ହାଡ଼ ଯନ୍ତ୍ରଣା, ମାଂସପେଶୀ ଟାଣ ଏବଂ ଅବସାଦ ଭଳି ଲକ୍ଷଣ ପ୍ରକାଶ କରିଥାଏ। ତେଲିଆ ମାଛ, କ୍ଷୀର, ପନିର ଏବଂ ଛତୁ ଭଳି ଖାଦ୍ୟରେ ଭିଟାମିନ୍ ଡିର ଭରପୁର ପରିମାଣରେ ଥାଏ। ସକାଳ 11ଟାରୁ ପୂର୍ବରୁ ରାତି କମରେ 20 ମିନିଟ୍ ସୂର୍ଯ୍ୟକିରଣ ରହିବା ଉଚିତ। ଏଥିରେ ଆପଣ ପ୍ରଚୁର ପରିମାଣରେ ଭିଟାମିନ୍ ପାଇପାରିବେ। ଭିଟାମିନ୍ ବି କମ୍ପ୍ଲେକ୍ସ ଅଭାବରୁ ଅତ୍ୟଧିକ ଝାଳ ବୋହିଥିବା କାରଣରୁ ଏହି ଭିଟାମିନ୍ ଆମର ସ୍ନାୟୁତନ୍ତ୍ରକୁ ନିୟନ୍ତ୍ରଣ କରେ। ଫଳସ୍ୱରୂପ ଏହା ଶକ୍ତିର ସ୍ତର, ଦୋଷ, ମେଟାବଲିଜିମ୍ ଏବଂ ମସ୍ତିଷ୍କଠାରୁ କାର୍ଯ୍ୟର ପ୍ରଭାବିତ କରେ। ଶୋଇବା ସମୟରେ ରାତିରେ ଝାଳ ବାହାରିବା ମଧ୍ୟ ବି ଭଲ ନୁହେଁ, କାରଣ ମାଂସ, ଅଣ୍ଡା, ସବୁଜ ପନିପରିବା, ବିନ୍ସ, ଲଙ୍କା, ବାଦାମ ଏବଂ କ୍ଷୀର ଜାତୀୟ ଦ୍ରବ୍ୟରେ ଭିଟାମିନ୍ ବି ପ୍ରଚୁର ପରିମାଣରେ ମିଳିଥାଏ। ଏହା ଆପଣଙ୍କ ଝାଳକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।